ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ମାଂସ ସହିତ ଆଳୁ ଝୋଳ। ଆପଣମାନେ ବି ଏମିତି ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ମାଂସ ସହିତ ଆଳୁ ଝୋଳ। ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଳୁ ମାଂସ ଝୋଳ କେମିତି ଲାଗୁଛି। ମାଂସ ସହିତ ଆଳୁ ଝୋଳ ତିଆରି କରିବା ପାଇଁ ଆମେ ମାଂସ ନେଇଛୁ, ଆଳୁକୁ କାଟି ନେଇଛୁ। ଦେଖନ୍ତୁ କଢ଼େଇଟି ଗରମ ହେଇଯାଇଛି, ଏବେ ତେଲ ଦେବା। ଦେଖନ୍ତୁ ତେଲ ଗରମ ହେଇଯାଇଛି, ଏବେ ପିଆଜ କଟା ଦେବା। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ପିଆଜ ନାଲିଆ ହେଇଯାଇଛି, ଅଦା ରସୁଣ ପେଷ୍ଟ ଦେବା। ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ। ଜିରା ଗୁଣ୍ଡ ଗୋଟେ ଚାମଚ। ହଳଦୀ ଗୁଣ୍ଡ ଗୋଟେ ଚାମଚ। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ମସଲା ଭଲ ଭାବରେ କଷି ହେଇଯାଇଛି, ଏବେ ଗୋଟିଏ ବିଲାତି ଦେବା। ବିଲାତିକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ବିଲାତି ଭଲ ଭାବରେ କଷି ହେଇଯାଇଛି, ଏବେ ମାଂସକୁ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା।
ମାଂସକୁ କିଛି ସମୟ କଷି ନେବା। ଦେଖନ୍ତୁ ମାଂସ କଷି ହେଇଯାଇଛି, ଏବେ ଆଳୁ ଦେବା। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ଢାଙ୍କୁଣୀ ଦେଇଦେବା, ଭଲ ଆଞ୍ଚରେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଢାଙ୍କୁଣୀ ଉଠେଇକି ଦେଖିନେବା। ସିଝିବା ପାଇଁ କିଛି ପାଣି ଦେବା। ଦେଖନ୍ତୁ ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ ଢାଙ୍କୁଣୀ ଉଠେଇକି ଦେଖିନେବା ସିଝିଛି କି ନାହିଁ। ଦେଖନ୍ତୁ ସିଝି ଯାଇଛି, ଏବେ ଗରମ ମସଲା ପକେଇବା। ଚିକେନ୍ ମସଲା ପକେଇବା। ଦେଖନ୍ତୁ ଆଳୁ ସହିତ ମାଂସ ଝୋଳ ହେଇଗଲା, ଉଠେଇଦେବା ଆମେ।